ଏଇଟା ହେଉଛି ଛତୁ ମଞ୍ଜି ବା ସ୍ପନ୍। ଅର୍ଥାତ୍ ଯେମିତି ଆମର ସବୁ ଫସଲର ମଞ୍ଜି ଥାଏ, ସେମିତି ଛତୁର ପ୍ରାକୃତିକ ଭାବରେ ମିଳୁଥିବା ମଞ୍ଜିରୁ ଆମେ ତାକୁ କୃତ୍ରିମ ଉପାୟରେ ମଞ୍ଜି ପ୍ରସ୍ତୁତ କରି ବୋତଲରେ ସିଝା ଗହମ ଦାନା ଉପରେ ଆମେ ସେ ଫିମ୍ପିକି ଛାଡ଼ି ତାକୁ ପ୍ରସ୍ତୁତ କରୁଛୁ। ଏଇଟା ହେଉଛି ବୋତଲ ଭିତରେ ଥିବା ଛତୁ ମଞ୍ଜି। ବର୍ତ୍ତମାନ ଆମେ ପଲିପ୍ରୋପିଲିନ୍ ଜରିରେ ଛତୁ ବିହନ ଉତ୍ପାଦନକୁ ପ୍ରୋତ୍ସାହନ ଦେଉଛୁ। ଆର କାରଣ ହେଲା ଯେ ଏଥିରେ ଛତୁ ଫିମ୍ପିଟା ଶୀଘ୍ର ମାଡ଼ୁଛି। ଦ୍ୱିତୀୟ କଥା ହେଉଛି, ପଲିଥିନ୍ଟା ବହୁତ ହାଲକା, ହାରାହାରି 5ରୁ 7 ଗ୍ରାମ। କିନ୍ତୁ ବୋତଲର ଓଜନ, କାଚ ବୋତଲର ଓଜନ ହେଉଛି 250ରୁ 275 ଗ୍ରାମ। ତେଣୁ ଏବଂ ଏଇଟା ବୋତଲର କଷ୍ଟ ଯେହେତୁ ଅଧିକା, ତେଣୁ ମଞ୍ଜିର କଷ୍ଟ ବା ବୋତଲରେ ଥିବା ମଞ୍ଜିର ଦାମ ନିଶ୍ଚିତ ଅଧିକା ପଡ଼ିବ, କାରଣ ବୋତଲଟା 4 ଟଙ୍କା 5 ଟଙ୍କା ପଡ଼ିଯାଉଛି କିଣିଲା ବେଳକୁ। କିନ୍ତୁ ଏଇଟା ମାତ୍ର 50ରୁ 70 ପଇସା ପଡ଼ୁଛି। ଏଇଟା ବହୁତ ହାଲକା ହୋଇଥିବାରୁ ଓଜନରେ ବି ଆମେ ଦୂର ଜାଗାକୁ ନେଇପାରିବା, ଟ୍ରାନ୍ସପୋର୍ଟେସନ୍ର ସୁବିଧା ହେବ, ବହୁତ କମ୍ ଜାଗାରେ ବହୁତ ମଞ୍ଜି ରଖିହେବ ଏବଂ ଏଇଟା ମଧ୍ୟ ପରିବେଶ ଦୃଷ୍ଟିରୁ ବହୁତ ଅନୁକୂଳ, କାରଣ ଏଥିରେ ତାକୁ ଡିସ୍ପୋଜାଲ୍ କରିବା ବା ତାକୁ ମଞ୍ଜି ୟୁଜ୍ କରିସାରିଲା ପରେ ତାର ଅଦରକାରୀ ପଦାର୍ଥ ଗୁଡ଼ିକୁ ନିଷ୍କାସନ କରିବାରେ କିଛି ଅସୁବିଧା ହୁଏନି। କିନ୍ତୁ ବୋତଲରେ ତାକୁ ଭାଙ୍ଗିବା, ସେଥିରେ ମଧ୍ୟ ଖଣ୍ଡିଆ ଖାବରା ହେବାର ଚାନ୍ସ ଥାଏ। ଭଙ୍ଗା କାଚକୁ ପୁଣି ପକାଇବା ବି ଗୋଟେ ସମସ୍ୟା। ତେଣୁ ଏବେ ଓଡ଼ିଶା କୃଷି ଏବଂ ବୈଷୟିକ ବିଦ୍ୟାଳୟ ତରଫରୁ ସମସ୍ତ ଛତୁ ମଞ୍ଜି ଉତ୍ପାଦନକାରୀମାନଙ୍କୁ ପରାମର୍ଶ ଦିଆହେଉଛି, ସେମାନେ ପଲିପ୍ରୋପିଲିନ୍ ବ୍ୟାଗ୍ରେ ଛତୁ ମଞ୍ଜି ଉତ୍ପାଦନ କରନ୍ତୁ।